ମୁଁ ମୃତ୍ୟୁ। ମୁଁ ତୁମ ଶତ୍ରୁ ନୁହେଁ। ନୁହେଁ ମୁଁ ଭୟଙ୍କର। ତୁମର ଭୟ ମୋତେ ଭୟଙ୍କର ଗଢ଼ି ତୋଳେ। ତୁମର ଅଜଣା ଉପେକ୍ଷା ମୋ ଛାୟାକୁ ଲମ୍ବ କରେ। ମୁଁ ଯେତେ ଅନ୍ଧକାର ଲାଗେ ସେସବୁ ତୁମ ମନରେ ଥିବା ଅଜ୍ଞାନତା। ମୁଁ ତୁମ ଜନ୍ମର ଅନ୍ତ ନୁହେଁ। ମୁଁ କେବଳ ଗୋଟେ ସୀମା ଯେଉଁଠାରେ ଜୀବନର ଚିନ୍ତା ନୀରବ ହୋଇଯାଏ। ଏହାକୁ ତୁମେ ଶେଷ କୁହ, କିନ୍ତୁ ମୁଁ କୁହେ ବିରାମ। ମୋତେ ଭୟ କର ନାହିଁ, କାରଣ ଭୟ କେବଳ ଜୀବର ଅଜ୍ଞାନତା। ମୁଁ ଅନ୍ଧକାର ନୁହେଁ, ମୁଁ ପ୍ରକୃତିର ଅଦୃଶ୍ୟ ବ୍ୟବସ୍ଥା, ଯେଉଁଠାରେ ଆବାହନ ଓ ବିସର୍ଜନ ଏକ ଶ୍ୱାସରେ ବଞ୍ଚେ। ମୁଁ ଶେଷ ନୁହେଁ, ମୁଁ ସମୟର ଅନ୍ୟ ପାର୍ଶ୍ୱ। ତୁମେ ଜୀବନରେ ଯେତେ ଦୌଡ଼, ମୁଁ ତା'ର ନୀରବ ଗନ୍ତବ୍ୟସ୍ଥଳ। ମୁଁ ନୁହେଁ ତୁମ ଯାତ୍ରାର ଅନ୍ତ, ମୁଁ ଏକ ଅଜଣା ରାଇଜର ଦ୍ୱାର। ମୋ ଆଖିରେ ଦିଶେ ବ୍ରହ୍ମାଣ୍ଡର ଶୂନ୍ୟତା। ମୁଁ ଏକ ସ୍ୱଚ୍ଛ ଆୟନା, ଯେଉଁଠାରେ ତୁମେ ଦେଖ ତୁମ ସ୍ୱପ୍ନ, ତୁମ ଭୟ, ତୁମ ଅବିନାଶୀ କେତେ ଆକାଂକ୍ଷା। କାହିଁକି ଏତେ ଭୟ? ତୁମେ ଯେଉଁ ଜୀବନକୁ ତୀବ୍ରତାରେ ଧରି ରଖିଅଛ, ସେହି ବନ୍ଧନକୁ ଭାଙ୍ଗିବାକୁ ଆସିଛି ତୁମ ଦୁଆରେ ମୁଁ। ମୁଁ ତୁମ ଦୁଃଖର କାରଣ ନୁହେଁ। ମୋ ଭିତରେ ରହିଛି ଅନନ୍ତ ଶାନ୍ତି, ଅସୀମ ନୀରବତା ଏବଂ ଏକ ନୂଆ ଯାତ୍ରାର ଆରମ୍ଭ। ମୋ ପାଖକୁ ଆସିବ ଯେବେ ବୁଝିପାରିବ ଜୀବନ ଏଠି କେତେ ସୁନ୍ଦର, ଶାନ୍ତ, ଶାଶ୍ୱତ। ମୁଁ କେବେ ତୁମ ଶତ୍ରୁ ନୁହେଁ, ନୁହେଁ ଭୟ। ମୁଁ ତମର ପ୍ରିୟା, ତୁମେ ମୋ ପ୍ରିୟ। ମୃତ୍ୟୁ ମୋ ପ୍ରିୟା, ରିଟନ୍ ବାଇ ମୋ ବାବା, ଏସ୍.ଏନ୍. ପାଢ଼ୀ।